ଜୟ ଜଗନ୍ନାଥ। ତ ଆଜି ଆମେ ଦେଖିବା ଏମିତି ଏକ ଲୋକର କାହାଣୀ ଯେ 11 ବର୍ଷ ତଳେ ପୁରା ଓଡ଼ିଶାରେ ହଲଚଲ ସୃଷ୍ଟି କରିଦେଇଥିଲା। ଦେଉଛନ୍ତି। ମତେ ଆଜ୍ଞା, ପ୍ରଥମରୁ ମୁଁ କହୁଛି, ମତେ ଫସା ଯାଇଛି, ଫସା ଯାଉଛି ବି। ଦୁସରା କଥା, ଏବେ ବି ଆଜ୍ଞା ମତେ ପନିଶମେଣ୍ଟ ଦିଆଯାଉଛି 2 ମାସ ହେଲା। ମାନେ thanks, ମାନେ ବର୍ତ୍ତମାନ ଭଗବାନ ଧନ୍ୟବାଦ, 2 ମାସ ପରେ ମୁଁ ମଣିଷର ଆବାଜ ଶୁଣ ଫଟୋ ଦେଖି ତ ଆପଣମାନେ ଜାଣି ସାରିବେନି ଆମେ କାହା କଥା କହିବାକୁ ଯାଉଛୁ। ସାରଥୀ ବାବା ଓରଫ ସନ୍ତୋଷ ରାଉଳ, କେମିତି ସେ ଗୋଟେ କଲେଜ ଡ୍ରପ୍ ଆଉଟ୍ରୁ ଏତେ ବଡ଼ କଳା ସାମ୍ରାଜ୍ୟର ଅଧିକାରୀ ହୋଇପାରିଥିଲା, କେମିତି ସେ ସୋ କଲ୍ଡ ଗଡ୍ ମ୍ୟାନ୍, ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟରୁ କେମିତି ସୋ କଲ୍ଡ ଗଡ୍ ମ୍ୟାନ୍ ହେଇଗଲା, ସତରେ କ'ଣ ସେ ଭଗବାନ ନା ଗୋଟେ ପ୍ରକାଣ୍ଡ ଠକ? ଆଜି ଆମେ ଏଇ ଭିଡ଼ିଓରେ ପୁରା ସାରଥୀର ମୂଳରୁ ଶେଷ ଯାଏଁ କ'ଣ ଘଟିଥିଲା ପୁରା ଦେଖିବା। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଭିଡ଼ିଓକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ବା ଭଣ୍ଡ ସାରଥୀର ସବୁ କାରନାମାର ପର୍ଦ୍ଦାଫାଶ ହୋଇଥିଲା। ସବୁ ନ୍ୟୁଜ୍ ଚ୍ୟାନେଲ ମୁଁ thanks କହୁଛି ଯେ ମୋତେ ଆସି ପଚାରିଛନ୍ତି, ଆଜ୍ଞା କ'ଣ ଏମିତି କଲା? କିନ୍ତୁ ଯେଉଁ ନ୍ୟୁଜ୍ ଚ୍ୟାନେଲ ବାହାରିଲା, ସେମାନେ ମୋତେ କିଛି ପଚାର, ମୁଁ ଜାଣି ହିଁ ନାହିଁ। ସେ ହଠାତ୍ ମୁଁ ଶୁଣି ଉଠିଲା, ମାନେ ଉଠି ପୂଜା କରି ଦେଖିଲା, ଆଜ୍ଞା ଆପଣଙ୍କ ନାଁରେ କ'ଣ ଆସିଛି? 4 ଅଗଷ୍ଟ 2015 ସକାଳୁ ସକାଳୁ ସାରା ଓଡ଼ିଶାରେ ଚହଳ ଖେଳିଗଲା। କେନ୍ଦ୍ରାପଡ଼ାର ସାରଥୀ ବାବାଙ୍କ ଗୁମର ଖୋଲିବ ବୋଲି ଘୋଷଣା କରିଥିଲା ନ୍ୟୁଜ୍ ସେଭେନ୍। ରାଜ୍ୟର କୋଣ ଅନୁକୋଣରେ ଦର୍ଶକଙ୍କ ନଜର ଥିଲା ଟିଭି ପରଦା ଉପରେ। ଭଣ୍ଡ ସାରଥୀର କେଳେଙ୍କାରୀ କ'ଣ ଦେଖିବାକୁ ସେମାନଙ୍କ ମନରେ ଥିଲା ଅପୂର୍ବ ଉତ୍କଣ୍ଠା। ସମୟ ଦିନ 10ଟା। ନ୍ୟୁଜ୍ ସେଭେନ୍ ଆରମ୍ଭ କରିଥିଲା ଏହି ଭଣ୍ଡ ବାବାର ଭାଣ୍ଡାମିର ରହସ୍ୟ। ଏହି ଭଣ୍ଡ ସାରଥୀ ଓରଫ ସନ୍ତୋଷ ରାଉଳ କେମିତି ହୋଟେଲ ରୁମ୍ରେ ଜଣେ ଯୁବତୀଙ୍କ ସହ ରଙ୍ଗରଲିଆ ମନାଉଥିଲା, ଗୋଟି ଗୋଟି କରି ତାର ସବୁ ପ୍ରମାଣ ଓଡ଼ିଶାର ଅଗଣିତ ଦର୍ଶକଙ୍କ ସାମ୍ନାରେ ରଖିଥିଲା ନ୍ୟୁଜ୍ ସେଭେନ୍। କେମିତି ଅନବସରରେ ପୁରୀ ଯିବା ବାହାନାରେ ରାଜ୍ୟ ବାହାରକୁ ଯାଇ ହୋଟେଲରେ ଏସ୍ ଆରାମ କରୁଥିଲା ସାରଥୀ, ଆଶ୍ରମରେ ଧୋତି ବନିଆନ ପିନ୍ଧି ମୁଣ୍ଡରେ ତିଳକ ଲଗାଇ ଲୋକଙ୍କ ଆଗରେ ନିଜକୁ ଆତ୍ମଘୋଷିତ ଭଗବାନ ବୋଲି କହୁଥିବା ସାରଥୀ କେମିତି ଜିନ୍ସ ଟି ସାର୍ଟ ପିନ୍ଧି ହୋଟେଲରେ ବସିଥିଲା, ତାର ଫଟୋ ଦେଖାଇଥିଲା ନ୍ୟୁଜ୍ ସେଭେନ୍। ଦେଖନ୍ତୁ କେମିତି ପୁରା ଜର୍ଣ୍ଣି, କେମିତି ସେ ଗୋଟେ କଲେଜ ଡ୍ରପ୍ ଆଉଟ୍ରୁ ଗୋଟେ ଗଡ୍ ମ୍ୟାନ୍ ହେଇପାରିଥିଲା। ତ ଏବେ କିଛି ଦିନ ହେଲା ଗୋଟେ ଭିଡ଼ିଓ ତାର ଭାଇରାଲ ହେଉଥିବ, ଆପଣ ଦେଖିଥିବେ। ତ ସେ ଭିଡ଼ିଓରେ ଦେଖନ୍ତୁ କେମିତି ସେ ବୁଦ୍ଧଙ୍କ ପରି ଜ୍ଞାନ ପ୍ରାପ୍ତି ହେଇଗଲା ବେଳେ, ବର୍ତ୍ତମାନ ତ ତାଙ୍କ ବୟସ ହେବ ପାଖାପାଖି 56 57 ବର୍ଷ, ତ ତାକୁ ଅଙ୍କଲ କି ମଉସା କହିଲେ ବି ଅତ୍ୟୁକ୍ତି ହେବନି। ତ ମଉସା କେମିତି ବୁଦ୍ଧଙ୍କ ପରି ଜ୍ଞାନ ପ୍ରାପ୍ତି ହେଇଯାଇଛନ୍ତି, ଆପଣ ଭିଡ଼ିଓଟିରେ ଦେଖନ୍ତୁ। ତ ଇଏ ହେଉଛି ମଉସାଙ୍କର, ମାନେ ସାରଥୀ ବାବାଙ୍କର ବାରିମୂଳରେ ଥିବା ଆଶ୍ରମ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଲୋକମାନଙ୍କୁ କେମିତି ଇଏ ଆଟ୍ରାକ୍ଟ ନ କରିବ? ଏଥିପାଇଁ ତ ପୁରା ଓଡ଼ିଶାର ଲୋକ ତାଙ୍କ ପାଖକୁ ଆଟ୍ରାକ୍ଟ ହେଇ ଧାଇଁ ଆସୁଥିଲେ। ତ ଯଦି ଆମେ ପୁରା ତାଙ୍କର ଜର୍ଣ୍ଣିଟା ଦେଖିବା, ତ ଏଇ ସନ୍ତୋଷ ରାଉଳଙ୍କ ଘର ହେଉଛି ବିଶେଷ କରି ଗଞ୍ଜାମ ଏରିଆରେ। ଆଉ ଯେଉଁ ସାରଥୀ ବାବା ବା ଶ୍ରୀମଦ୍ ସାରଥୀ ଦେବ ତାଙ୍କ ନାଁ ସେ କରିଥିଲେ, ସେ 1968 କି 69ରେ ଜନ୍ମଗ୍ରହଣ କରିଥିଲେ। କେଉଁଠି? ଗଞ୍ଜାମ, ଓଡ଼ିଶାରେ। ଆଉ ସେ ନିଜକୁ ଗୋଟେ ସ୍ପିରିଚୁଆଲ ପ୍ରୋକ୍ଲେମ୍, ନିଜକୁ ସେଲ୍ଫ କ୍ଲେମ୍ ସ୍ପିରିଚୁଆଲ ଗୁରୁ ଭାବରେ ଇଏ ଗଠନ କରି ଆମର କେନ୍ଦ୍ରାପଡ଼ାରେ ଥିବା ବାରିମୂଳ ଆଶ୍ରମରେ ସେ ନିଜର ଏଇ କଳା ସାମ୍ରାଜ୍ୟକୁ ଚଲାଉଥିଲେ। ତ ଆମେ ଯଦି ଦେଖିବା, ପ୍ରଥମେ ପ୍ରଥମେ ଯେତେବେଳେ ସେ ମ୍ୟାଟ୍ରିକ୍ ପଢ଼ି ସାରି କଲେଜକୁ ଗଲେ, କଲେଜରେ ଏତେ ପାଠପଢ଼ା ଭଲ ନଥିଲା, ଯାହାକୁ କୁହନ୍ତି ମୂର୍ଖ ଥିଲେ। ଆଉ ସିଏ କ'ଣ କରୁଥିଲେ? ଏଇ ଯେଉଁ ଚା ଦେବା କାହାକୁ କ'ଣ ପାନ ବିଡ଼ି ସିଗାରେଟ୍ ଦେବା, ଏଇସବୁ କାମ କଲେଜରେ ବି କରୁଥିଲେ। ସିଏ କଲେଜ 1985 ମସିହାରେ ଛାଡ଼ିଦେଲେ ଆମର ମଉସା। ଛାଡ଼ି ବର୍ତ୍ତମାନ ସେ 1992 ମସିହାରେ ମଝିରେ ଗାୟବ ହେଇଗଲେ। 1992 ମସିହାରେ ପୁଣି ଓଡ଼ିଶାକୁ ରିଟର୍ଣ୍ଣ କଲେ ଆଉ ବାରିମୂଳରେ, ମାନେ କେନ୍ଦ୍ରାପଡ଼ାରେ ଆଶ୍ରମଟେ ଗଢ଼ିଲେ। ଆଉ ସେଠି ସବୁ ଲୋକଙ୍କୁ ସତ୍ସଙ୍ଗ, ତାଙ୍କର ସତ୍ସଙ୍ଗ କରେଇଲେ। ଆଉ ତାଙ୍କର ସବ୍ ଟାର୍ଗେଟ୍ ଥିଲା, ପ୍ରଥମେ ସେ ମହିଳାମାନଙ୍କୁ ସବ୍ ଟାର୍ଗେଟ୍ କରିଥିଲେ, ଯାହାଫଳରେ କି ସେ ଲୋକଙ୍କର ବିଶ୍ୱାସଟା ଜିତି ପାରିଥିଲେ। ଆଉ ସେ ବିଭିନ୍ନ ପ୍ରକାର ମାନେ ଯାଦୁ ଯାହାକୁ କୁହନ୍ତି ମ୍ୟାଜିକ୍, ଯେଉଁଟାକି ନର୍ମାଲ ମ୍ୟାଜିକ୍, ଯେଉଁଟା ମ୍ୟାଜିକ୍ ତ ନୁହେଁ, ସାଇନ୍ସ। ସେ ସାଇନ୍ସ ବଳରେ ସେ କିଛି ବିଭୂତି, କିଛି ମାନେ ମହୁ ହାତରୁ ବାହାର କରି ଆଉ ବିଭିନ୍ନ ପ୍ରକାର ଏମିତି କଳା ଦେଖେଇ, ସାଇନ୍ସର ମ୍ୟାଜିକ୍ କଳା ଦେଖେଇ ଲୋକମାନଙ୍କୁ ଆକୃଷ୍ଟ କରେଇଲେ। ଆଉ ଆପଣ ଜାଣିଥିବେ ସିମେଣ୍ଟ ଗାଈରୁ କେମିତି କ୍ଷୀର ବାହାର କରାଉଥିଲେ, କାହିଁକିନା ଗାଈ ସିମେଣ୍ଟ କେମିତି କ୍ଷୀରଟା ସିଷ୍ଟମ୍ ହେଇଥିଲା। ତ ସେ ଏମିତି କରି ଲୋକମାନଙ୍କର ବିଶ୍ୱାସ ଜିତିଥିଲେ। ଆଉ ବହୁ ଦିନ ପର୍ଯ୍ୟନ୍ତ ସେଠି ଏଭଳି କରିବା ଦ୍ୱାରା ଲୋକମାନଙ୍କର ଗୋଟେ ବିଶ୍ୱାସ ହେଇଯାଇଥିଲା ଆଉ ସମସ୍ତେ ତାଙ୍କୁ ବିଶ୍ୱାସ କରି, ଆପଣ ଦେଖିବେ ସେଇ ସମୟରେ ବସ୍, ଟ୍ରକ୍, କୌଣସି କମ୍ପାନୀ, କୌଣସି କିଛି ବି ଲୋକଙ୍କ ଘରେ ଠାକୁରଙ୍କ ଫଟୋ ପୂଜା ପାଉନଥିଲା, ସାରଥିର ଫଟୋ ପୂଜା ପାଉଥିଲା। ଏତେ ବିଶ୍ୱାସ ଥିଲା। ଆଜି ବି କିଛି ଲୋକଙ୍କ ଘରୁ କାଢ଼ିଲେ ଏଇ ଭଣ୍ଡର ଫଟୋ ବାହାରିବ। ତାପରେ ଦେଖିବା, ଯେତେବେଳେ 4 ଅଗଷ୍ଟ 2015ରେ ନ୍ୟୁଜ୍ ସେଭେନ୍ ପ୍ରମେୟ ନ୍ୟୁଜ୍ ଚ୍ୟାନେଲ୍ କ'ଣ କଲା ନା, ହାଇଦ୍ରାବାଦରୁ ଗୋଟେ ଫୁଟେଜ୍ ଏଇ ଅଙ୍କଲଙ୍କର, ବର୍ତ୍ତମାନ ଯେଉଁ ଅଙ୍କଲ, ସେତେବେଳେ 10 ବର୍ଷ ପୂର୍ବରୁ ଟିକେ ୟଙ୍ଗ ଥିଲେ, ତ ଗୋଟେ ଟି ସାର୍ଟ ଆଉ ଜିନ୍ ପିନ୍ଧିକିରି ଗୋଟେ ଝିଅ ସହିତ ହାଇଦ୍ରାବାଦର ଗୋଲକୁଣ୍ଡା ହୋଟେଲରେ ସେ ଷ୍ଟେ କରିଥିଲେ। ଆଉ ତାର ପୁରା ବିଲ୍, ଭିଡ଼ିଓ ଫୁଟେଜ୍ ନ୍ୟୁଜ୍ ପ୍ରମେୟ ଲୋକମାନଙ୍କ ପାଖକୁ ନେଇ ଆସିଥିଲା। ଆଉ ସେଠି ସେ ମଦ, ମାଂସ ଏସବୁ ଖାଇ ପୁରା ଗୋଟେ ଆଡା ମଚୁଥିଲେ। ମତେ ଆଜ୍ଞା ପ୍ରଥମରୁ ମୁଁ କହୁଛି, ମତେ ଫସା ଯାଇଛି, ଫସା ଯାଉଛି ବି। ଦୁସରା କଥା, ଏବେ ବି ଆଜ୍ଞା ମତେ ପନିଶମେଣ୍ଟ ଦିଆଯାଉଛି 2 ମାସ ହେଲା। ମାନେ thanks, ମାନେ ବର୍ତ୍ତମାନ ଭଗବାନ ଧନ୍ୟବାଦ, 2 ମାସ ପରେ ମୁଁ ମଣିଷର ଆବାଜ ଶୁଣୁଛି, ମଣିଷ କଥା କହୁଛି। ନାଇଁ ସାର୍, 15 ଦିନ ହେଲେ, ଶୁଣ, 2 ମାସ ହେଲାଣି, 2 ମାସ ହେଲାଣି ଆଜ୍ଞା। 15ଟା ଗଛ, 15ଟା ଗଛ ଉଠମି କୌଣସି ମଣିଷକୁ ମୋ ପାଖକୁ ଛଡ଼ା ଯାଉନାହିଁ। 1373, ଯେଉଁଟାକି crime branch PS case number 19 of 2015, ଯେଉଁଥିରେ କି 384, 506, 211 ଆଉ 120 ବି ଏବଂ 34 ଆଇପିସିରେ କେସ୍ଟା ରୁଜୁ ହୋଇଛି। ତ ଅଗଷ୍ଟ 15ରେ, ମାନେ 8 ଅଗଷ୍ଟ 2015ରେ ତାଙ୍କ ନାଁରେ ଚାର୍ଜସିଟ୍ ହେଇଗଲା। ତାଙ୍କ ନାଁରେ କ୍ରିମିନାଲ କନ୍ସପିରେସି, ଲୋକମାନଙ୍କୁ ଠକିବା, ଲୋକମାନଙ୍କୁ ମିଛ କଥା କହି ବହୁତ ପଇସା ରୋଜଗାର କରିବା, ହାରାସମେଣ୍ଟ, ଯେ ସ୍ତ୍ରୀ ଲୋକମାନଙ୍କୁ ବ୍ଲାକମେଲିଂ କରିବା, ଏସବୁ କେସ୍ରେ ସାରଥୀ ବାବା ଅଭିଯୁକ୍ତ ହେଲେ ଆଉ ପ୍ରମାଣ ବି ହେଲା ଆଉ ସେ ବର୍ତ୍ତମାନ ଜେଲକୁ ଗଲେ। ତ ତାପରେ ଯଦି ଆମେ ଦେଖିବା ତାଙ୍କ ପାଖରେ କ'ଣ ଫାଇଣ୍ଡିଙ୍ଗ ହେଇଥିଲା, ତାଙ୍କ ପାଖରୁ ପାଖାପାଖି 2.5 କୋଟି ଟଙ୍କାର ବ୍ୟାଙ୍କ ଆକାଉଣ୍ଟରେ ସମ୍ପତ୍ତି ଥିଲା। ତାଙ୍କର ଆଶ୍ରମର ଯେଉଁ ନେଟୱାର୍ଥ ଥିଲା, ପାଖାପାଖି 4 କୋଟି, 4.5 କୋଟି ଥିଲା। ଆଉ ତାଙ୍କ ପାଖରେ କ୍ୟାସ୍ ପାଖାପାଖି 27 ଲକ୍ଷ ସେତେବେଳେ ବାହାରିଥିଲା। ଆଉ ଇଲିଗାଲ ମନି କଲେକ୍ସନର ଯେଉଁ ନେଟୱାର୍କଟା ପୁରା, ସେ ନେଟୱାର୍କକୁ ମଧ୍ୟ ସେଠି ସେ ଧରା ପଡ଼ିଥିଲେ। ତ ସବୁ ପର୍ଦ୍ଦାଫାଶ ହେଇଗଲା ପରେ ମଉସା ମିଡ଼ିଆ ଆଗରେ ବହୁତ ସଫେଇ ଦେଲେ କି ମୁଁ ଏମିତି କରିନି, ମୋତେ ଷଡ଼ଯନ୍ତ୍ର କରି ଫସା ଯାଇଛି। କିନ୍ତୁ ଆପଣମାନେ ଦେଖୁଥିବେ, ଏଇ ଯେଉଁ ସୋ କଲ୍ ବାବାମାନେ ଯେଉଁ ଲୋକମାନଙ୍କୁ ବିଶ୍ୱାସ ଜିତି, ଅନ୍ଧବିଶ୍ୱାସ ଦେଖେଇ, ଗୋଟେ ସେ ମିଛ ସାଇନ୍ସ କି ଦେଖେଇକି ଯେମିତି ସେ ଲୋକମାନଙ୍କର ବିଶ୍ୱାସ ଜିତି, ଆଜି ବି କିଛି ଲୋକମାନେ ଭାବୁଛନ୍ତି ବାବା ଯଦି ଆସିବେ ଆମ ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ କରିଦେବେ। ବାବା ଯଦି ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବେ, ସକାଳୁ ଉଠି ରାତି ଯାଏଁ କାମ କରିବା କିଛି ଦରକାର ନାହିଁ। ଏ ଓଡ଼ିଶା ମାଟିରେ, ଓଡ଼ିଶା ମାଟିରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିରେ ସେ ନିଜକୁ ଆଣ୍ଠୁଆ ଗୋପାଳ ସାଜି ପୁରୀ ଜଗନ୍ନାଥରେ ବି ଜଗନ୍ନାଥଙ୍କ ରଥଯାତ୍ରା ଠାରୁ ବି ଅଧିକ ଭିଡ଼ ସେ କରିପାରିଥିଲା, ଏତେ ଚତୁର ଥିଲା। ଆଉ ସେ କଥା ଜଗନ୍ନାଥ କେବେ ବି ସହିବେନି। ଓଡ଼ିଶା ମାଟିରେ ଏଭଳି ମାନେ ଖରାପ କାମ କେବେ ବି ସେ ସହିବେନି। ଆଉ ତାକୁ ସେ ସବୁ ଧରା ପକେଇଲେ ଆଉ ଲୋକମାନଙ୍କର ଏଇ ଯେଉଁ ଲୋକମାନଙ୍କୁ ଏଇ ଯେଉଁ ମିଛ ଭଣ୍ଡ ଠାରୁ ବଞ୍ଚେଇଲେ। ତ ଏଇଭଳି ବ୍ଲାଇଣ୍ଡ ବିଲିଭ୍ କରି ଆମେ କାହିଁକି ଫସିବା? ଆମର ଏକମାତ୍ର ଠାକୁର, ଆମ ଜଗତର ଠାକୁର, ପୁରା ବିଶ୍ୱର ଠାକୁର, ସ୍ୱତନ୍ତ୍ର ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଓଡ଼ିଶାରେ ଅଛନ୍ତି। ଆମେ ତାଙ୍କ ପାଖକୁ ଯାଇ ଗୁହାରି ଶୁଣିଲେ ସେ ଚକା ନୟନରେ ଚାହିଁଛନ୍ତି, କିଛି ବି ଦୁଃଖ ଆମର ସେ ହରି ନେଇଯିବେ, କିଛି ବି ପ୍ରୋବ୍ଲେମରୁ ଆମକୁ ବାହାର କରିଦେବେ। ତ ସାଧୁ ସନ୍ଥକୁ ସମ୍ମାନ ଦେବା ଦରକାର, କିନ୍ତୁ ଏଭଳି ଭଣ୍ଡମାନଙ୍କୁ ଚିହ୍ନିବା ବି ଦରକାର। ଆଉ ଏଭଳି ଭଣ୍ଡମାନଙ୍କୁ ଆଉ ଥରେ ପ୍ରଶୟ ଦେବା ନ ଦରକାର। ଏଇ ଯେଉଁ ଛୋଟ ମୋଟ ଅଙ୍କଲ ଯେଉଁ ପୁରା ୟଙ୍ଗ ହେଇକି ନୂଆ ଭିଡ଼ିଓ ଟିକେ ଛାଡ଼ୁଛନ୍ତି କୁଲକୁଲୁ ହେଇକିରି, ସେ ଭିଡ଼ିଓକୁ ଆପଣମାନେ ଲାତ ମାରିବା ଦରକାର। ଏ ଲୋକକୁ ଯୋଉଠି ଦେଖିବା ଦରକାର, ତାକୁ ଚପଲ ମାଳ ପିନ୍ଧେଇ ବୁଲେଇବା ଦରକାର ଏଇ ଭଣ୍ଡ। ତ ଧନ୍ୟବାଦ ସାଙ୍ଗମାନେ। ଏଇଭଳି ଠିକ୍ ଭିଡ଼ିଓ ଆଉ ସମାଜର ଭଲ ପାଇଁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ସତ୍ୟ ସମାଜ ଅଫିସିଆଲ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ।